गुड मॉर्निंग ओडिशा। आज ହେଉଛି ଏପ୍ରିଲ 7 ତାରିଖ ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର 5ଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏଠି କରି ଖବର ଉପରେ ନଜର ପକାଇବା। ନମ୍ବର 1, କାଲିଠୁ ବଦଳିବ ପାଗ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସହ କୁଆପଥର ଝଡ଼। ଆସକ୍ତି ଆଣିବ କାଳବୈଶାଖୀ, ରାତିରେ ଲାଗି ରହିବ ବ୍ରେକ୍। ଆସନ୍ତାକାଲିଠୁ ରାଜ୍ୟରେ ପାଗର ମିଜାଜ ବଦଳିପାରେ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାତିରେ ଲାଗି ରହିବ ବ୍ରେକ୍। ପଶ୍ଚିମ ଝଡ଼ ପ୍ରଭାବରେ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହା ସହ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେଓଗଡ଼ ଓ ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 40ରୁ 50 କିମି ରହିବ। 8 ତାରିଖରେ ବଢ଼ିବ ବର୍ଷାର ପରିମାଣ। କିଛି ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ନମ୍ବର 2, ଏପ୍ରିଲ 8ରେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଜାଣନ୍ତୁ କେଉଁଠି ଏବଂ କେଉଁ ସମୟରେ ଦେଖିବାକୁ ମିଳିବ ଏପରି ମହାଜାଗତିକ ଦୃଶ୍ୟ। ଆସନ୍ତା ଏପ୍ରିଲ 8 ତାରିଖରେ ସଂଘଟିତ ହେବ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର, ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଓ ଏହାର ପାଗ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 12 ମିନିଟ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ ସମୟରେ ଦେଖାଯିବ। ନମ୍ବର 3, ସୁପ୍ରିମ ବାଛିଲା 20 ଲୋକସଭା ପ୍ରାର୍ଥୀ, ଘଟିଲା କାହା ସିଟ୍? ଓଡ଼ିଶାରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଧାୟକ ନିର୍ବାଚନ ପାଇଁ 27 ଜଣ ଏବଂ ଲୋକସଭା ନିର୍ବାଚନ ପାଇଁ 5 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଏହା ସହ ବିଜେଡି ରାଜ୍ୟର 21ଟି ଲୋକସଭା ଆସନ ପାଇଁ 20 ଜଣ ପ୍ରାର୍ଥୀ ଦେଇଛନ୍ତି। ସିଏମଙ୍କ ଦ୍ୱାରା ଘୋଷିତ 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ସୁରେନ୍ଦ୍ର ସିଂ ବାଇ, ବଲାଙ୍ଗୀର ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପୂର୍ଣ୍ଣିତା ମିତ୍ର, ବରଗଡ଼ ଭୁଗ୍ରୁ ବକ୍ସିପାଡ୍ରା, ବ୍ରହ୍ମପୁର ଏବଂ ଧନୁଜୟ ସିନ୍ଧୁ ଅନ୍ତର୍ଭୁକ୍ତ। ଏକକାଳୀନ ବିଧାନସଭା ନିର୍ବାଚନ ପାଇଁ 27 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। 147 ବିଧାନସଭା ଆସନ ମଧ୍ୟରୁ 22ଟି ବିଧାନସଭା ଆସନ ପାଇଁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିଛି। ଶ୍ରୀଯୁକ୍ତ ପଟ୍ଟନାୟକ 7 ଜଣ ସିଟିଂଙ୍କ ବିଧାୟକଙ୍କ ପାଇଁ ଟିକେଟ ପ୍ରତ୍ୟାହାର କରିଛନ୍ତି। ଦଳ ବ୍ରହ୍ମପୁର 2 ଜଣ ସିଟିଂଙ୍କ ସାଂସଦ ଏବଂ କେଉଁଝର ଏମଏଲଏକୁ ତାଲିରୁ ହଟାଇ ଦେଇଛି। ସେମାନଙ୍କୁ ସ୍ଥାନ ନୂତନ ପ୍ରାର୍ଥୀ ଦିଆଯାଇଛି। ନମ୍ବର 4, ନିଜକୁ ମହାନ ବୋଲି ଭାବି ଦେଶ ଏବଂ ଗଣତନ୍ତ୍ରର ମର୍ଯ୍ୟାଦାକୁ ହାନି କରୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଲୋକସଭା ନିର୍ବାଚନ 2024 ସୋନିଆ ଶନିବାର ବଡ଼ ରାଲି କରିଥିଲେ। ଜୟପୁରରେ ହୋଇଥିବା ଏହି ରାଲି ସୋନିଆ କହିଛନ୍ତି ଯେ ମୋଦି ନିଜକୁ ମହାନ ଭାବି ଦେଶ ଏବଂ ଗଣତନ୍ତ୍ର ମର୍ଯ୍ୟାଦା ହାନି କରୁଛନ୍ତି। ଆଜି ଆମ ଦେଶ ଗଣତନ୍ତ୍ର ବିପଦରେ ବୋଲି ସେ କହିଛନ୍ତି। ସୋନିଆ ଜୟପୁରରେ ବିଦ୍ୟାଧର ନଗରରେ ଆୟୋଜିତ ଏକ ନିର୍ବାଚନ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଦେଶ ଉପରେ ଏହା ବିଶେଷ ସ୍ୱପ୍ନର ବି ଚିନ୍ତା କରିବାକୁ ନାହିଁ। କଣ କିଏ ଦେଶ ଉପରେ ବଡ଼ ହୋଇପାରେ ଯିଏ ତାହାକୁ ଦେଶବାସୀ ଅସଲ ମୁଖା ଦେଖାଇ ଦିଅନ୍ତି। ଦୁର୍ଭାଗ୍ୟ ଯେ ଆମ ଦେଶରେ ଏଭଳି ନେତା ଶାସନ କ୍ଷମତାରେ ଅଛନ୍ତି। ମୋଦିଜୀ ନିଜକୁ ମହାନ ଭାବି ଦେଶ ଏବଂ ଗଣତନ୍ତ୍ର ମର୍ଯ୍ୟାଦାକୁ ହାନି ପହଞ୍ଚାଉଛନ୍ତି। ଏତଡ଼ା ସୋନିଆ କହିଛନ୍ତି ବିରୋଧୀ ନେତାକୁ ଧମକାଇବା, ଡରାଇବା ଏବଂ ଭାଜପାରେ ସାମିଲ ହେବା ଲାଗି ପ୍ରବଳ କୌଶଳ ଆପଣା ଯାଉଛି। ଦେଶ ଗତ 10 ବର୍ଷ ଏଭଳି ସରକାର ହାତରେ ଅଛି ଯିଏ ବେରୋଜଗାରୀ, ମହଙ୍ଗା ମାଡ଼, ଆର୍ଥିକ ସଙ୍କଟ, ସମାନତା ଏବଂ ଅତ୍ୟାଚାରକୁ ପ୍ରଶ୍ରୟ ଦେବାକୁ ସବୁକିଛି କରୁଛି। ନମ୍ବର 5, ମତଦାନ ପାଇଁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ପାଖେଇ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ମତଦାନ ତାରିଖ। ଓଡ଼ିଶାରେ 140 ବିଧାନସଭା 21 ଲୋକସଭା ଆସନ ପାଇଁ ମୋଟ 4ଟି ପର୍ଯ୍ୟାୟରେ ମତଦାନ ହେବ। ତେଣୁ ଏହି 4ଟି ପର୍ଯ୍ୟାୟରେ ସରକାରୀ କର୍ମଚାରୀମାନଙ୍କୁ ଛୁଟି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଅଫିସ ଓ କୋର୍ଟ ଇତ୍ୟାଦି ଭୋଟ ଗ୍ରହଣ ଦିନ ବନ୍ଦ ରହିବ। ଭୋଟ ଦେବା ପାଇଁ ରାଜ୍ୟ ସରକାର ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀ ଏବଂ କୋର୍ଟ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା ମାସରୁ ଓଡ଼ିଶାରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ପର୍ଯ୍ୟାୟକ୍ରମେ ମେ 20, 25 ଏବଂ ଜୁନ 1 ତାରିଖରେ ଓଡ଼ିଶାରେ ମତଦାନ କରାଯିବ। ବାସ୍ ଏହା ଥିଲା ଆଜି ଦିନର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ଆଗକୁ ଏମିତି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖନ୍ତୁ।